ଆମ ସଂସ୍କୃତିକୁ ଛାଡ଼ିକି ଆମର କିଛି ଲୋକ ଅନ୍ୟ ସଂସ୍କୃତିକୁ ଆପଣେଇବେ, ଏଇଠି ଭୁଲ ଆମେ କାହାକୁ ଦବା? ନିଜକୁ ନା? ଯେଉଁମାନେ ଲୋଭ ଦେଖେଇକି ଟଙ୍କା ଦେଇକି ଖାଇବା ଦେଇକି ପୋଜିସନ ଦେଇକି ଆମ ଧର୍ମ ପରିବର୍ତ୍ତନ କରୁଛନ୍ତି, ନା ଆମ ସରକାରଙ୍କୁ? ଯେଉଁଟା ଅଭାବ ଥିଲେ ଆକା ଆଉ ଜଣେ ଆଉ ଗୋଟେ ଜାଗାକୁ ଯିବା ପାଇଁକି ସ୍ଥିର କରୁଛନ୍ତି। ଅଭାବ ଥିଲେ ସ୍ୱଭାବ ନଷ୍ଟ ହୁଏ, ଆଉ ଯେଉଁ ଅଭାବ ପାଇଁକି ତାଙ୍କ ସ୍ୱଭାବ ନଷ୍ଟ ନ ହେବା ପାଇଁ ସିଏ ମାନେ ସେଡ଼ିକି ଯାଉଛନ୍ତି ନିଜର ଧର୍ମ ପରିବର୍ତ୍ତନ କରିକି। ଆଜ୍ଞା, ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ପାର୍ଟଟେ। ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଗାଁରେ ଜଗନ୍ନାଥ ମନ୍ଦିର ଅଛି ବୋଲେ ସେ ଜଗନ୍ନାଥ ମନ୍ଦିରକୁ ତାଲା ମାରିକି ସେଇଠି ଖ୍ରୀଷ୍ଟିଆନ ମନ୍ଦିର ଦୁଇ ଦୁଇଟା ଗୋଟେ ଗୋଟେ ଗାଁରେ ମନ୍ଦିର, ସେ ମନ୍ଦିରକୁ ଯାଉଛି କିଏ? ଆଉ ସେମାନେ ତ ପୂର୍ବରୁ ତ କାହିଁକି 20 ବର୍ଷ ପୂର୍ବରୁ ତ ସେଇଠି କେବେ ବି କିଏ ଖ୍ରୀଷ୍ଟିଆନ ନଥିଲେ, ହଠାତ୍ କେମିତି ଦଳବଳ କିଣି ଖ୍ରୀଷ୍ଟିଆନ ହେଇଗଲେ? ସେ ଖ୍ରୀଷ୍ଟିଆନ ଯେଉଁମାନେ ଧର୍ମ ଗ୍ରହଣ କରିଛନ୍ତି ସେମାନେ ଏବେ କହୁଛନ୍ତି କି ଆମେ ହେଲୁ ଆନ୍ଧ୍ରପ୍ରଦେଶର ଲୋକ। ଇଏ କ'ଣ କଥା? ଆଉ ପୂର୍ବରୁ ବି ଆପଣଙ୍କୁ ଦେଖେଇଥିଲି ଜଣେ ଆନ୍ଧ୍ରପ୍ରଦେଶର MLA ସାର୍ କି ପ୍ରକାର ପ୍ରହସନ କରିକି ନା ମୁହଁ ଦେଖେଇ ଝଗଡ଼ା କରିଥିଲେ, ଟିକେ ଦେଖନ୍ତୁ, ମନେ ପକେଇଦିଅ। ସେଇଠି ବି ଆମ ସରକାରୀ ବାବୁମାନେ ଧୀର ପଡ଼ିକି ଥିଲେ। ଆଉ ତାପରେ ସେଇଠି ଯେଉଁମାନେ ଅଛନ୍ତି ଚାର୍ଜରେ, ଯେମିତି ପୋଲିସ ଆଜ୍ଞା ହୁଅନ୍ତୁ, ବଡ଼ ପୋଲିସ ଆଜ୍ଞା ହୁଅନ୍ତୁ କି କଲେକ୍ଟର ସାର୍ ହୁଅନ୍ତୁ, ସିଏ ବି ଅଣ ଓଡ଼ିଆ, ତାଙ୍କୁ କିଛି ଫରକ ପଡ଼ିବନି ଆଜ୍ଞା ଆମ ରାଜ୍ୟର ଲୋକ ଯଦି ନିଜର ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଆଉ ହେଲେ ଆଉ ଟିକେ ହେତୁ ପକାନ୍ତୁ, ଯେତେବେଳେ ସେଇଠି ଆନ୍ଧ୍ର ସରକାର ସେଇ ଭିତରେ ପଶି ଇଲେକ୍ସନ୍ କରୁଥିଲେ, ଆଉ ତାପରେ ସେଇଠିକାର ଥିବା କଲେକ୍ଟର କେମିତି ଷ୍ଟ୍ରେଟ୍ ମନା କରିଥିଲେ ଏଠି କିଛି ଇଲେକ୍ସନ୍ ହେଇନି, ହେଲେ ଲୋକମାନେ କହୁଥିଲେ କି ଆମେ ଆନ୍ଧ୍ର ସରକାରଙ୍କୁ ଆକା ଭୋଟ୍ ଦେଇଛୁ। ଆଜ୍ଞା, ସରକାରରେ ମୁଁ ଯଦି ଭୁଲ ନ ହେଇଥାଏ, ଯଦି ମୋର ମାନେ ମୁଁ ଏଇଟା ମୋ ପର୍ସନାଲ କଥା କହୁଛି, ସରକାର ବୋଧେ ନିୟମ କରିଥିଲେ ଯେତେ ଯାକ ବର୍ଡ଼ର ଅଛି ସେ ବର୍ଡ଼ର ଯାକରେ ଆକା କେବଳ ଓଡ଼ିଆ ଲୋକମାନେ ହିଁ ପୋଷ୍ଟିଂ ହେବେ, ହେଲେ ଏଠି ଅଣ ଓଡ଼ିଆ ପୋଷ୍ଟିଂ କେମିତି ହେଉଛନ୍ତି? ଅଣ ଓଡ଼ିଆ ପୋଷ୍ଟିଂ ହେବା ଦ୍ୱାରା ସେ ଆମର ସଂସ୍କୃତିକୁ ଆମ ଧର୍ମକୁ ପ୍ରାଧାନ୍ୟ ଦେଉନାହାନ୍ତି, ସେମାନେ ଆକା ଯେମିତି ଆମକୁ ଅଣ ଦେଖା କରୁଛନ୍ତି, ତାପରେ ଆମ ଲୋକମାନେ ଅନ୍ୟ ଧର୍ମ ଆପଣାଉଛନ୍ତି, ତାପରେ ଧୀରେ ଧୀରେ କରିକି ସେମାନେ ତାଙ୍କ ସପୋର୍ଟ ହେଇଯିବେ, ତାପରେ ଆମ ରାଜ୍ୟର ଯେଉଁ ସୀମାଟା ଥିବ ସେଇଟା ଆଉ ଆମର ହେଇକି ଆଉ ନଥିବ। ଆଜ୍ଞା, ଆମ ସରକାର ତାଙ୍କର ସ୍କୁଲ ବନେଇବେନି, ତାଙ୍କ ପାଇଁ ଭଲ ଘର ଦେବେନି, ତାଙ୍କୁ କାମଟା ଦେବେନି, ସେତେବେଳେ ଆନ୍ଧ୍ର ସରକାର ଆସିକି ସେଇ ସବୁ ଜିନିଷ ଆକା ତାଙ୍କୁ ଦେବେ, ସେମାନେ ତାଙ୍କ ପଟିଆ ହେଇଯିବେ। ମୁଁ ଆଜ୍ଞା କିଛି ବୁଝିପାରୁନି, ଧୀରେ ଧୀରେ ଲାଗୁଛି ସେ ଆନ୍ଧ୍ର ପଟେ ମାଡ଼ି ମାଡ଼ି ଆସିକି ପୁରା ଆମ ଘର ଦ୍ୱାରା ବି ସେମାନେ ନେଇକି ଚାଲିଯିବେ। ଆଉ ଏମିତି ବି ସମୟ ଆସିବ, ଲୋଭ ସମସ୍ତଙ୍କର ଅଛି ଆକା, ସେମାନେ ଯେତେବେଳେ ଲୋଭ ଦେଖେଇକି ଆମମାନଙ୍କୁ ସମସ୍ତଙ୍କୁ ଆକା ନେବେ, ସେତେବେଳେ ଆମ ସରକାର ବି ରାଜ୍ୟ ସରକାର ଆଉ ରାଜ୍ୟ ସରକାର ହେଇକି ନଥିବେ, ସେତେବେଳେ ଆନ୍ଧ୍ର ସରକାର ଆସି ଏଠିକି ରାଜ କରୁଥିବେ। ଚିନ୍ତା ଦେଇକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଓଡ଼ିଶା ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାଟା ଅଛି ନା କେବଳ ଭୁବନେଶ୍ୱର ସହରରେ ହେଉଛି ଓଡ଼ିଶା? ବର୍ତ୍ତମାନ ଯେଉଁମାନଙ୍କୁ ସରକାର ପଠାଉଛନ୍ତି ସେମାନେ ଯେମିତି ବ୍ରିଟିଶ ପିରିୟଡ଼ରେ ସେମାନେ ICS ଅଫିସରମାନଙ୍କୁ ସେ ଲଣ୍ଡନରୁ ପଠାଉଥିଲେ ଓ ଭାରତକୁ ଶାସନ କରିବା ପାଇଁ, ଏବେ ଓଡ଼ିଶା ସରକାର କୋରାପୁଟ ଜିଲ୍ଲାକୁ ଶାସନ କରିବା ପାଇଁ ପଠାଉଛନ୍ତି ଅଧିକାରୀମାନଙ୍କୁ, ସେମାନେ ଶାସନ କରିବାକୁ ଆସିଛନ୍ତି, ନିଜର ଜିଲ୍ଲା ବୋଲି ଭାବୁନାହାନ୍ତି, ନିଜକୁ ନିଜ ଏ ଲୋକମାନଙ୍କୁ ନିଜର ଭାଲି ଭାବୁନାହାନ୍ତି, ଯାହାଫଳରେ ସବୁ ହେଉଛି। ଯେଉଁମାନେ କାମ କରୁଥିଲେ ପ୍ରାୟ ସମସ୍ତଙ୍କୁ ଟ୍ରାନ୍ସଫର୍ କରି ନିଆହେଇଗଲା, ତା ଅର୍ଥ ହେଉଛି ଇଣ୍ଡାଇରେକ୍ଟଲି କୁହାଗଲା ଓଡ଼ିଆମାନଙ୍କୁ ତାଙ୍କ ଓଡ଼ିଆ ସ୍କୁଲ ଖୋଲିଲେ ନାହିଁ। ଏମିତି ଭାବରେ ସରକାର ଯୋଜନାବଦ୍ଧ ଭାବରେ ଓଡ଼ିଆମାନଙ୍କ ପ୍ରତି ଓଡ଼ିଆ ପ୍ରେମୀ ହେଇକି କାମ କରୁଛନ୍ତି, ଯେମିତି ବାଧ୍ୟ ହେଇକି ଓଡ଼ିଆମାନେ ଅଣଓଡ଼ିଆ ହେଇଯିବେ ତାର ବ୍ୟବସ୍ଥା ହେଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ନିଜ ଜିନିଷକୁ ଯଦି ନିଜେ ସାଇତିକି ନ ରଖିପାରିବ, ବହୁତ ଲୋକ ଆଜ୍ଞା ଅଛନ୍ତି ସେଇଟାକୁ ଛଡ଼େଇକି ନେବା ପାଇଁ, ଆଉ ନେଇ ବି ଗଲେଣି, ଏଥିପାଇଁ ଯଦି ଜାଗ୍ରତ ନ ହେବେ ତାହେଲେ ବହୁତ କିଛି ଆଜ୍ଞା କଥା ଏଠି ଘଟଣା ଘଟିଯିବ। 10 ବର୍ଷ ତଳେ ସେ ଅଞ୍ଚଳରେ ଗୋଟିଏ କେହି ନଥିଲେ, ଗଦାଧର ପରିଡ଼ା ସେଠି ଗୋଟିଏ ମନ୍ଦିର କରେଇଥିଲେ, ଆଜି ପ୍ରତି ଗାଁରେ ଦୁଇ ଦୁଇଟା ଲେଖା ଚର୍ଚ୍ଚ, ସବୁ ପ୍ରକାର ପ୍ରଲୋଭନ। ଆଚ୍ଛା, ଲୋକ ଯଦି ଚାହିଁବେ ଆମେ ଆନ୍ଧ୍ରକୁ ଯିବୁ, ଆମେ ଯେତେ ପାର୍ଟି କଲେ ସୁଦ୍ଧା କ'ଣ ହବ? ତାହେଲେ ସିଏ କ'ଣ କରୁଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। ତମେ କୁହ, ତମେ ଆନ୍ଧ୍ରର ଅଧିବାସୀ,
ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଅନ୍ୟ ଦେଶରେ ବି ଆପଣ ଦେଖିଛନ୍ତି ବାହାର ରାଜ୍ୟରୁ ଆସିକି ନିଜ ରାଜ୍ୟରେ କେମିତି ଆତଙ୍କ ମଚାଇକି ଲୋକମାନଙ୍କୁ ନାହିଁ ନଥିବ ହଇରାଣ କରି ତାଙ୍କୁ ମାରି ପିଟି ତାଙ୍କର ସବୁକିଛି ଲୁଟି ନେଉଛନ୍ତି। ସେଇଦିନ ଦେଖିବାକୁ ଆଜ୍ଞା ବିଲକୁଲ ଇଚ୍ଛା ନାହିଁ। ଇଚ୍ଛା କରୁଛି, ଆଶା କରୁଛି ବି ଆମ ସରକାର ଜାଗ୍ରତ ହୋଇକି ସେ ବାବଦରେ କିଛି ଗୋଟେ ବଡ଼ ପଦକ୍ଷେପଟେ ନିଅନ୍ତୁ, ଯେମିତିକି ଆମମାନଙ୍କ ପାଇଁ ମଙ୍ଗଳ ହେବ ଆଉ ସେଇଠିକାର ଥିବା ଲୋକମାନଙ୍କ ପାଇଁ ବି ମଙ୍ଗଳ ହେବ। ଆଉ ସେମାନେ ଧର୍ମ ପରିବର୍ତ୍ତନ ନ କରିକି ନିଜ ଧର୍ମର ସହିତ ରହିକି ନିଜ ଜାଗାରେ ସୁରକ୍ଷିତ ଅନୁସାରେ ରହିବେ।